ଗୋଟେ ଜାଣିଛୁ, ପଥରରେ ହେଇଛି ଏଟା ମନ୍ଦିର, ଗୋଟେ ପଥର ଟୋଟାଲ ଗୋଟେ ମନ୍ଦିରର ପଥର। ଗୋଟେ ପଥରରେ ଅବସ୍ଥିତ, ୟା ଭିତରେ ମଧ୍ୟ ଠାକୁରଙ୍କ ପାଖରେ ମଧ୍ୟ ଏଇ ପଥରଟା ଠାକୁରଙ୍କ ପାଖରେ ମଧ୍ୟ ଅଛି। ମାନେ ଏଇ ପଥରକୁ ଫଟେଇକି ଠାକୁର ବାହାରିଛନ୍ତି। ସେଠି ବାହାରି ହେବ ଫଟେଇକି, ଆଜି ଆମେ ଏହି ଭିଡ଼ିଓରେ ଦେଖିବା ଶ୍ରୀ ନୀଳକଣ୍ଠେଶ୍ୱରଙ୍କ ମନ୍ଦିର, ଯାହାକି ଆମ କେନ୍ଦୁଝର ଜିଲ୍ଲାର ବରାଟିପୁରାଠାରେ ରହିଅଛି। ଏହି ମନ୍ଦିରଟି ଘଟଗାଁ ଠାରୁ 10 କିଲୋମିଟର, କେନ୍ଦୁଝର ବଜାର ଠାରୁ 50 କିଲୋମିଟର ଏବଂ ଢେଙ୍କିକୋଟ ଠାରୁ 10 କିଲୋମିଟର ଦୂରରେ ରହିଅଛି। ବର୍ତ୍ତମାନ ମୁଁ ଅଛି ସ୍ୱାମପାଟଣା ଶିବ ମନ୍ଦିର ପାଖରେ। ଏହିଠାରୁ ବରାଟିପୁରାର ଦୂରତା 28 କିଲୋମିଟର। ବର୍ତ୍ତମାନ ମୁଁ ଢେଙ୍କିକର ମାର୍କେଟ ପହଞ୍ଚି ଯାଇଛି। ଆଗରେ ଓଭରବ୍ରିଜ, ଓଭରବ୍ରିଜରୁ ଲେଫ୍ଟକୁ କଟିବା ପାଇଁ ପଡ଼ିବ। ଇଏ ହେଲା ଆମ ଢେଙ୍କିକର ମାର୍କେଟ, ଯେଉଁଠିକି ଶନିବାର ଦିନ ସାପ୍ତାହିକ ହାଟ ହୋଇଥାଏ। ଲେଫ୍ଟ ସାଇଡ଼ ଗଲା ପରେ ରାଇଟ୍କୁ ଯିବାର ଅଛି, କିନ୍ତୁ ଆମର ଏତେ ଯେହେତୁ ରାସ୍ତା ନାହିଁ, ଫାଷ୍ଟ ଆମେ କିଛି ବାଟ 100 ମିଟର ବା 200 ମିଟର ପାଖାପାଖି ରଙ୍ଗ ରୁଟ୍ରେ ଯିବା ପାଇଁ ପଡ଼ିବ। ଇଏ ହେଲା ଓଭରବ୍ରିଜ, ଏହିଠାରୁ ବରାଟିପୁରାର ଦୂରତା ମାତ୍ର ଆଉ 10 କିଲୋମିଟର। ଆଗରେ ଦେଖାଯାଉଥିବା ପାହାଡ଼ ଉପରେ ଶ୍ରୀ ନୀଳକଣ୍ଠେଶ୍ୱରଙ୍କ ମନ୍ଦିର ରହିଛି। ବର୍ତ୍ତମାନ ମୁଁ ବରାଟିପୁରା ଛକ ପହଞ୍ଚି ସାରିଛି। ଏଠାରୁ ଡାହାଣକୁ ଯଦି ଆମେ ଯିବା ହରିଚନ୍ଦନପୁର ରାସ୍ତା ଏବଂ ସିଧା ରାସ୍ତାଟି ହେଉଛି ଘଟଗାଁ ରାସ୍ତା। ଫାଇନାଲି ଆମେ ବରାଟିପୁରା ମନ୍ଦିର ପାଖରେ ପହଞ୍ଚିଯାଇଛୁ। ତ ବର୍ତ୍ତମାନ ଇଏ ଦେଖିପାରୁଛନ୍ତି ଆପଣ ବରାଟିପୁରା ମନ୍ଦିରକୁ ଯିବା ପାଇଁ ସିଡ଼ି। ମକର ସମୟରେ ପ୍ରତିବର୍ଷ ମେଳା ହୋଇଥାଏ। ଏହି ମନ୍ଦିରଟି ଏକ ବିରାଟ ବଡ଼ ପଥର ଉପରେ ରହିଅଛି ଏବଂ ସାମ୍ନାରେ ଦେଖାଯାଉଥିବା ଏହି ରାସ୍ତା ହେଉଛି ମନ୍ଦିର ତଳକୁ ଯିବାର ରାସ୍ତା। ତ ଆମେ ମନ୍ଦିରରୁ ଆସିଲା ପରେ ଏହି ରାସ୍ତାରେ ମନ୍ଦିର ତଳ ଭାଗ ବୁଲି ଦେଖିବା।
ସାମ୍ନାରେ ଦେଖାଯାଉଥିବା ପଥରଟି ବସିଥିବା ଏକ ହାତୀ ସଦୃଶ ଦେଖାଯାଇଥାଏ। ଗୁଡ ଭାଇ ଆଗ ଆଗ ପାଖରେ ଦେଖ ଭାଇ, ଭାଙ୍ଗଟା ଠିକ ରହିଛି କି ନାହିଁ? ବେକ ପାଖର ଭାଙ୍ଗଟା ହରିଆ ଦେଖିପାରିଲୁ? ପରଫେକ୍ଟ ପୁରା। ଏତିକି ମାର୍କ କରିଥିଲୁ ତୁ ଆଜି ଫାର୍ଷ୍ଟ ଟାଇମ୍ରେ? ଆଉ ଏଇ ପଟେ ଆସ, ଏଇ ଏଇ ଯାହା ହେଲା ସେ ଗୋଟେ ପଥର, ଏଇ ଯୋଉ ଲାଷ୍ଟ ଏଇ ଟିକେ ଠିଆ ହେଇ ପଢ, ଏଇଟା ଦେଖ ଗୋଟେ ପଥର ଯିବ। କେବଳ ସାମ୍ପୁଲ ପାଇଁ ଦେଇ ଦଉଥିଲେ ମଧ୍ୟ, ସେଇ ସାମ୍ପୁଲ ପାଇଁ ଏଇଟା ଦିଆଯାଇଛି। ଏ ପଥରଟା ଏଇଟା ଟୋଟାଲ ଗୋଟେ ପଥରରେ ହେଇଛି, ଗୋଟେ ପଥର ମନ୍ଦିରର ଗୋଟେ ପଥରରେ ଅବସ୍ଥିତ। ୟା ଭିତରେ ମଧ୍ୟ ଠାକୁରଙ୍କ ପାଖରେ ମଧ୍ୟ ଏଇ ପଥରଟା ଠାକୁରଙ୍କ ପାଖରେ ମଧ୍ୟ ଅଛି, ମାନେ ଏଇ ପଥରକୁ ଫଟେଇକି ଠାକୁର ବାହାରିଛନ୍ତି। ପାଣି ଏ ବାଟୁ ଆସୁଛି, ଯା ଏଇ ବାଟୁ ମଧ୍ୟ ବାହାରିକି ନେଇକି ହେଲା, ଖାଲି ଛେକା ହେଇଛି ସିନା, ଛେକା ହେଇଛି ପଥରଟା, ପୁରା ପଥରଟା ଏଇଟା ଗୋଟେ ପଥର, ଏଇ ପଥର ମାନେ ଏଇଭଳିଆ ପଥରକୁ ଫଟେଇକି ଠାକୁର ବାହାରିଛନ୍ତି ସିଧା ଘର, ଜଏଣ୍ଟ ଫଏଣ୍ଟ କିଛି ନାହିଁ, କିଛି ଗୋଟେ ଜାଗା, ଏଇଟା ଗୋଟେ ପଥର। ଏଇ କରେ ସେ ପଥରଟା, ସେଇଟା ସେଇ ଗଛ ପାଖରୁ ସେଠିକି ପର୍ଯ୍ୟନ୍ତ ଗୋଟେ ପଥର, ହାଇ କରେ ଏଇ ପଥରଟା ମଧ୍ୟ ସେ କରେ ଅଛି। ତା ବିଶେଷତ କେବଳ ଏଇ ଏଇ ପଥରଟା ସବୁ, ଏଇ ସିଙ୍ଗଲ ପଥର ଯେଉଁଟା, ହଁ ଏଇଟା, ଏଇ ଯେଉଁଟା ଆମେ ଠିଆ ହେଇଛନ୍ତି, ଏଇଟା ଗୋଟେ ପଥର ଉପରେ ହିଁ ମନ୍ଦିରଟା ଠିଆ ହେଇଛି। ସେ ପଥରଟା ଦେଖିଲ ଏଇଠି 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 କେଉଁଠି ଜଏଣ୍ଟ ଅଛି କି ଦେଖ, ଏ ଗୋଟେ ପଥର ପରା ୟା ଉପରେ କେଉଁ ଗୁଡ଼ଟା ଦିଅ, ଇଏ ହଁ ଏଇଟା ଦେଖ, ଏଇ ଗଛ ପାଖରୁ ସେଇ ଲାଷ୍ଟ ପର୍ଯ୍ୟନ୍ତ ଗୋଟେ ପଥର କି ନାହିଁ? ଆଜ୍ଞା ଗୋଟେ ପଥର, କେଉଁଠି ଜଏଣ୍ଟ ଅଛି କି? ସେଇ ପଥରଟା ପୁଣି ପୁଣି ଏଇ ପଟେ ଆସିକି ଦେଖ, ଏ ମଝିରେ ତ ଦେଖିଛ ଆଉ ନାହିଁ, ସେଇ ପଥରଟା ଦେଖ, କେବଳ ସେଇଟା ଖାଲି ଦେଖିବାଟା ଦେଖ, ଏଇଟା ସେଇ ପଥର ନା, ଏଇଟା ସେଇ ପଥର ନା, କେଉଁଠି ମଝିରେ ଜଏଣ୍ଟ ଅଛି କି ଫାଟୁ ଅଛି କି ନାହିଁ? ବେଶ ଏଇ ପଥରଟା ଦେଖ, ଲକ୍ଷ୍ୟ କର, ଏଇଟା ସେଇ ସେଇ ପଥର ନା, ଏଇଟା ଏବେ ଏଇ ହେଇଛି, ଏଇଟା ସେଇ ପଥର, ସେଇ ପଥରଟାକୁ ଆସିକି ଲକ୍ଷ୍ୟ କର, ଏଇ ପଥରଟା ଗଲା ଏଇ ବାଟେ, ସେଇ ବାଟେ ହେଇଛି, ସେଇ ପଥର ଏଇଟା, ସେଇ ପଥରଟା ଏଇଟା, ସେଇ ପଥରଟା, ସେଇ ପଥରଟା ଏଇଟା, ଏଇଟା ସେଇ ପଥର, ଏଇଟା ସେଇ ପଥର, ଏଇଟା ସେଇ ପଥର, ସେଇ ପଥରଟା ଏଇ ଆସିଛି, ଆଗରେ କୁଣ୍ଡଟା ଥିଲା ସେଇଠିକି, କୁଣ୍ଡ ହେଇକି ଏଇ ବାଟେ ଗୋଳାକ ବାଟେ ହେଇକି ସେଠି ପାଣି ମନ୍ଦିର ଥିବା ପାଦୁକା ପାଣି ଆସିଲା, ମନ୍ଦିର ତ ଖୋଲା ନାହିଁ, କେବଳ ଠାକୁରଙ୍କ ନୀତି ହେଉଛି ନା, ଏହା ହେଉଛି ମନ୍ଦିର ବେଢ଼ା ବୁଲିବାର ରାସ୍ତା। ତ ଚାଲନ୍ତୁ ମନ୍ଦିର ବେଢ଼ା ଥରେ ବୁଲି ଦେଖିବା। କିଛି ଇଏ ନାହିଁ, ଏହି ବିରାଟ ବଡ଼ ପଥର ଉପରେ ମନ୍ଦିରଟି ରହିଅଛି। ମକର ସମୟରେ ଏହି ସ୍ଥାନରେ 5-6 ଦିନ ଧରି ଏକ ବିରାଟ ମେଳା ଆୟୋଜିତ ହୋଇଥାଏ। ମନ୍ଦିରକୁ ଆସୁଥିବା ଭକ୍ତମାନେ ପୂଜା କରିସାରିଲା ପରେ ଏହି ମନ୍ଦିର ତଳଭାଗ ବେଢ଼ାକୁ ଥରେ ବୁଲିଥାନ୍ତି। ତ ଚାଲନ୍ତୁ ଆମେ ମଧ୍ୟ ଏହି ସ୍ଥାନକୁ ଥରେ ବୁଲି ଦେଖିବା। ଏଠି ବାହାରି ହେବ?
ସେଟାଇ କି ବର୍ତ୍ତମାନ ମୁଁ ମନ୍ଦିର ବେଢ଼ାର ପଛ ଭାଗକୁ ଆସିଯାଇଛି। ଆପଣ ଦେଖିପାରିବେ ଏହିଠାରୁ ତଳର ଦୃଶ୍ୟ କେତେ ସୁନ୍ଦର ଦେଖାଯାଉଛି। ଏ ହେଲା ଆମର ବରାଟି ପୁରା ମନ୍ଦିର ତଳର ଦୃଶ୍ୟ। ଏବେ କୁଆଡ଼େ ବାପରେ, ଏଠି ପୁରା ବସ୍ତା ପଡିବ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଏହିଠାରେ ସମାପ୍ତ କରୁଛି। ପୁଣି ଦେଖା ହେବ ଆଉ ଏକ ଓଡ଼ିଶାର ସୁନ୍ଦର ସ୍ଥାନରେ। ଯଦି ଆପଣଙ୍କୁ ଆମର ଏହି ଭିଡ଼ିଓଟି ଭଲ ଲାଗିଲା, ଲାଇକ୍, ସେୟାର୍ ଏବଂ ଆମ ଇଣ୍ଟ୍ରୋଡ୍ୟୁସିଂ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ଆମ ଚ୍ୟାନେଲରେ ଆସୁଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ତୁରନ୍ତ ମିଳିଯିବ।